ସେ ଭୋଟ ରାଜନୀତିକୁ ମଝିକୁ ଟାଣିକି ଗୋମାତାକୁ ବଳି ପକା ଯାଉଛି ବୋଲି ମୁଁ କହିବି। ଆରେଷ୍ଟ କରିଛେ କି ସରକାର? ଇଏ କେତେକ ଜାଗାରେ ଶାସକ ଦଳର ବର୍ଷାନ ଅଛି। କେନ୍ଦ୍ରାପଡ଼ାରେ ଗୋ ତସ୍କରୀ ଜୋର ଧରିଲା ପ୍ରତିବାଦର ସ୍ୱର। ପୁଲିସ ଓ ଜନପ୍ରତିନିଧିଙ୍କ ସୁରକ୍ଷାରେ ଗୋ ଚାଲାଣକାରୀ ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ପ୍ରୋତ୍ସାହନରେ ଗୋ ଚାଲାଣ। ନାଗାବାବାଙ୍କ ପ୍ରଶ୍ନ, କାହିଁକି ଚୁପ୍ ମୁସଲମାନ ଧର୍ମଗୁରୁ? ଇଏ ହେଉଛି ସେହି ଗାଡ଼ି ଯେଉଁଥିରେ ଆଳିରୁ ହେଉଥିଲା ଗୋ ଚାଲାଣ। ନଜର ପକାନ୍ତୁ ପରିବହନ ବିଭାଗର ଦସ୍ତାବିଜ ଉପରେ। ଏ ଗାଡ଼ି ହେଉଛି ସରଫରାଜ ଖାନଙ୍କର। ତେବେ କିଏ ଏହି ସରଫରାଜ? ଗୋ ଚାଲାଣ ସହିତ ତାଙ୍କର ଲିଙ୍କ ରହିଛି କି? କୁଆଡ଼େ ଗଲା ଏ ଗାଡ଼ି? କୁଆଡ଼େ ଗଲେ ଗୋ ଚାଲାଣକାରୀ? କାହିଁକି ପୋଲିସ ପହଞ୍ଚିଲାନି ସରଫରାଜଙ୍କ ପାଖରେ? ଏନେଇ ପ୍ରଶ୍ନ ଉଠାଇଛନ୍ତି ନାଗା ବାବା ବୈଷ୍ଣବପୁରୀ। ତା ସହିତ କହିଛନ୍ତି ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି। ସେ ସରଫରାଜ ଖାନର ତାର ତ ନିଶ୍ଚିତ ଭାବରେ କିଏ ଧର୍ମଗୁରୁ ଥିବେ, କୌଣସି ମୁସଲମାନ ଧର୍ମଗୁରୁ ଏ କ୍ଷେତ୍ରରେ ମୁହଁ କାହିଁକି ଖୋଲୁନାହାନ୍ତି? ସେମାନଙ୍କର ମୌନ ସମର୍ଥନ ଏମାନଙ୍କ ପାଇଁ ବୋଲି ପ୍ରୋତ୍ସାହନ ସଦୃଶ ହୋଇଛି। ଗୋଟିଏ ମୁସଲମାନ ସିଏ ଗୋଚାଲାଣ କରୁଛି, କିନ୍ତୁ ସମ୍ପୂର୍ଣ୍ଣ ମୁସଲମାନ ସମ୍ପ୍ରଦାୟ ସେଥିପାଇଁ ନିନ୍ଦିତ ହେଉଛନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ସବୁ ଦେଖୁଛନ୍ତି। ତେଣୁକରି ସୁଭାଶିଷ ଷଡ଼ଙ୍ଗୀ ମୋ ମତରେ ସିଏ ଜଣେ ବୀର ଯୋଦ୍ଧା, ଆବଶ୍ୟକ ପଡ଼ିଲେ ମୁଁ ତାଙ୍କୁ ସ୍ୱାଗତ କରିବି କାରାଗାର ପାଖକୁ ଯାଇକି। କେତେ ଦୁର୍ଦ୍ଦାନ୍ତ ଏବଂ କେତେ ସଶସ୍ତ୍ର ଭାବରେ ସେମାନେ ଗୋ ଚାଲାଣ କରିଛନ୍ତି, ତାକୁ ପ୍ରତିହତ କରିବା ପାଇଁ ନିରୀହ ଗୋରକ୍ଷକ ଗୋ ସଂରକ୍ଷକମାନେ ସେମାନଙ୍କ ହାତରେ କିଛି ନଥାଉଛି, କେବଳ ମନୋବଳ ନେଇ ସେମାନେ ସେ ଯୁଦ୍ଧକ୍ଷେତ୍ର ଭଳି ଜାଗାକୁ ମାଡ଼ି ଯାଉଛନ୍ତି। ଯାଜପୁରରୁ ବି ଆସିଛି ଅଭିଯୋଗ, ଗୋ ଚାଲାଣକୁ ବିରୋଧ କଲେ ମିଛ କେସ୍। ସୁଭାଶିଷ ଓ ଅନ୍ୟ ଦୁଇ ଜଣଙ୍କ ଗିରଫଦାରୀକୁ ପୁରୀରେ ପ୍ରତିବାଦ। ଯେତେବେଳେ ମୋତେ ଆଇଆଇସି ରାଜକିଶୋର ନାୟକ ମାଧ୍ୟମରେ ଫୋନ୍ କଲେ, ସଞ୍ଜୟ ଆଉ ଗାଡ଼ିରେ ଛାଡ଼, ତମର ଯାହା ଅଭିଯୋଗ ଗାଡ଼ି ଅଟକେଇ ପାରିବନି, ଗାଡ଼ି ରିଟର୍ନ କରିପାରିବନି, ଗାଡ଼ିରେ ଗୋରୁ ଅଛନ୍ତି, କିନ୍ତୁ ତା ପରଦିନ ତମେ ଆସିକି ନିଜେ ଆସିକି FIR ଦିଅ। ଆମେ ଯେତେବେଳେ FIR ଦେବାକୁ ବାହାରୁଛୁ, ଆମକୁ ଜୋର ଜବରଦସ୍ତ ଘର ପାଖରୁ ଘୋଷାରିକି ନେଇକି ଧର୍ମଶାଳା ଯେଉଁ ଆଇଆଇସି ଏ ଯେଉଁ କନେଷ୍ଟବଳକୁ ପଠେଇକି ଜୋର ଜବରଦସ୍ତ ନେଇ ଥାନାରେ ବସେଇଲେ। କହିଲେ ତୁମ ନାଁରେ ପୂର୍ବରାତ୍ରୀ ଏତଲା ଅଛି। ଆମ ନାଁରେ ଯଦି ପୂର୍ବରାତ୍ରୀ ଏତଲା ଥିଲା, ଆମକୁ ପୂର୍ବରାତ୍ରୀ କ'ଣ ପାଇଁ ତୁମେ ଡାକିକି ନେଲନି? ଓ ସୁରକ୍ଷା ପାଇଁ ମଧ୍ୟ ସରକାରଙ୍କର ମଧ୍ୟ ନିୟମ ରହିଛି, ଏହି ନିୟମ କାହିଁ କଡ଼ାକଡ଼ି ଭାବେ ପାଳନ କରାଯାଉନି? ଯଦି କଡ଼ାକଡ଼ି ଭାବେ ପାଳନ କରାଯାଉନାହିଁ, ଜଣେ ଯଦି ତାକୁ ବିରୋଧ କରୁଛି, ତାହେଲେ ସେଇ ଯେଉଁ ପ୍ରତିବାଦର ସ୍ୱର ଉଠୁଛି, ତା ପଛରେ କାହିଁ କେହି ଲୋକ ନାହାନ୍ତି? ଗୋଟେ ନିର୍ଦ୍ଦୋଷ କ'ଣ ପାଇଁ ଦଣ୍ଡ ପାଇବ? ତେଣୁ ଯେଉଁ ଆମର ସାମାଜିକ କର୍ମୀ ଯିଏ ଆମର ଗିରଫ ହୋଇଛନ୍ତି, ଯିଏ ଆମର ଗଣମାଧ୍ୟମ ପ୍ରତିନିଧି ଯିଏ ଗିରଫ ହୋଇଛନ୍ତି, ତାଙ୍କର ଆମର ଜଲ୍ଦି ସେମାନଙ୍କୁ ମୁକ୍ତ କରାଯିବ ବୋଲି ଆମେ ଦାବି ରଖୁଛୁ ଆଜି। ଗୋ ଚାଲାଣକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏ ପବିତ୍ର ଗୃହରେ ଗୋ ହତ୍ୟା ଏବଂ ଗୋ ଚାଲାଣ ଉପରେ ଆଇନ ପ୍ରବର୍ତ୍ତନ ହୋଇଥିଲେ ମଧ୍ୟ ତା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନାହିଁ। ପରନ୍ତୁ ଯେଉଁମାନେ ସୁରକ୍ଷା ବାହିନୀରେ ଅଛନ୍ତି, ସେଇମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷ ସାହାଯ୍ୟ ସହଯୋଗରେ ଗୋ ଚାଲାଣ ହେଉଛି। ଆରେଷ୍ଟ କରିଛେ କି ସରକାର? ଇଏ ଯେଉଁମାନେ ଅଭିଯୋଗ କରି ତାକୁ ଆରେଷ୍ଟ ହୋଇଛନ୍ତି, ତାଙ୍କୁ ମାଡ଼ ହୋଇଛି କି ଘୃଣ୍ୟ କାମ? ସୁଭାଶିଷଙ୍କୁ ଥାନାରେ ମାଡ଼ ମାରିଛି ଆଳି ପୋଲିସ। ଗୋ ଚାଲାଣକାରୀଙ୍କୁ ଖସେଇ ଦେଲେ, ଯିଏ ଧରିଲା ତାକୁ ଗିରଫ କଲେ। ଏବେ କାଠଗଡ଼ାରେ ଆଳି ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ପୁରୀରୁ ଆଲୋକା ସୁତୋଷ, ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।